ଯାଉଥିଲ ମାଉସୀ ଘରକୁ ମାମା ପଠେଇଛି। ମାଉସୀ ଘର କେତେ ଜିନିଷ ଦେଇ ଦେଇଛି, ଟେକି ପାରିଲୁନି ମୁଁ। କ'ଣ ସବୁ ଦେଇ ଦେଇଛି ହେ, ଏଇଟା କ'ଣ ସବୁ ଦେଇ ଦେଇଛି ମାଉସୀ ଘରକୁ। ଟିକେ ଓକେ ଗରମ ହଉଥିଲା, ଟିକେ ବସିଗଲି ଆସି ଆରାମରେ ଖରାରେ ଆଇଲି ଟେକି ଟେକି ନେଇକି ଜିନିଷ ଗୁଡ଼ା। ମାମା ଫୋନ୍ କରିଛି ଯିବାକୁ, ମାଉସୀ ମନା କରୁଛି ଯିବାନି, ଏଇଠି ମାଛ ଭାତ ଖାଇମି। ମାଉସୀ ଗଲେ ଯିବିନି, ମାମାକୁ ମନା କରିଦିଏ ଫୋନ୍ କଲିକି ଯିବିନି। କ'ଣ ଛେତେଲେ ଲୁଚେଇ ଛଲିନି ନା, ଖାଇବାକୁ ଦଉନୁ ତିତେ ତିତେ କଲିକି ଗଛ ତଳ ଆସିନି, ଖାଇବାକୁ ଟିକେ ଦଉନି, କହୁଛି ଯା ଯା ଆଉ ଟିକେ ଛାଡ଼ିକି ଆସିବ, ଆଉ ଟିକେ ଗଛ ତଳ ଆସିନି, ଖାଇବାକୁ ଦଉନି। ଦେଖୁନ ପାଣି ପିଇ ଦେଇ ଖାଲି ବୋତଲଟାକୁ ରଖିଦେଇଛି। ମାଉସୀର ବୁଦ୍ଧି ଟିକେ ବି ନାହିଁ, ଖାଲି ବୋତଲଟାକୁ ରଖିଦେଇଛି। ମୁଁ କ'ଣ ପାଣି ପିଇମି ଟିକେ, ମୋ ମାମା